ରାଧେ କୃଷ୍ଣ, ଜୟ ଜଗନ୍ନାଥ, ଜୟ ମା ବିରଜା। ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା। So hey friends, good morning, welcome to my new vlog. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଓ ଭଉଣୀର ସ୍ନେହ ଏବଂ ଶ୍ରଦ୍ଧା ଏବଂ ବିଶ୍ୱାସର ଏକ ଅନନ୍ୟ ପର୍ବ। ଏହି ଦିନଟି ପ୍ରତ୍ୟେକ ଭାଇ ଭଉଣୀଙ୍କ ପାଇଁ ବହୁତ ଖାସ ହୋଇଥାଏ। ତ ମୁଁ ଆଜିର ଦିନଟି ପ୍ରଥମେ ମୋର ଆରାଧ୍ୟ ଦେବତା, ମୋର ପ୍ରିୟ ଲଡୁ ଗୋପାଳଙ୍କୁ ରାକ୍ଷୀ ବାନ୍ଧି ମୁଁ ତାଙ୍କର ଆଶୀର୍ବାଦ ନେବି। ତାପରେ ଯାଇ ମୋ ପିଲାମାନେ ରାକ୍ଷୀ ବାନ୍ଧିବେ। ଲଡୁ ଗୋପାଳ ହେଉଛି ଆଜ୍ଞା ମୋ ପାଇଁ ମୋର ବାପ, ମା, ଭାଇ, ଭଉଣୀ, ବନ୍ଧୁ, ପୁଅ, ମୋର ସବୁ କିଛି ଆଜ୍ଞା। ଯେବେଠାରୁ ଆମକୁ ଲଡୁ ଆଦରେଇଛି, ସେବେଠାରୁ ଆମେ ଲଡୁକୁ ଆମର ସବୁ କିଛି ଭାବି ନେଇଛୁ। ତ ମୁଁ ସେବେ ଯେବେଠାରୁ ଲଡୁ ମାନେ ଆମକୁ ଆଶୀର୍ବାଦ କରିଛନ୍ତି, ଆମେ ତାଙ୍କର କିଛି ଟିକେ ସେବା କରିପାରିବୁ ବୋଲିକା, ତ ସେବେଠୁ ମୁଁ ଲଡୁଙ୍କ ହାତରେ ସବୁ ବର୍ଷ ରାକ୍ଷୀ ବାନ୍ଧେ। ମୁଁ ବାନ୍ଧେ ଏବଂ ମୋ ଝିଅ ବି ଲଡୁଙ୍କ ହାତରେ ରାକ୍ଷୀ ବାନ୍ଧେ। ରାକ୍ଷୀ ପୂର୍ଣ୍ଣିମା କେବଳ ମାନେ ଆମର ଯୋଉମାନେ ରକ୍ଷା କରନ୍ତି, ଆମେ ସେଇମାନଙ୍କ ହାତରେ ଏଇ ଏ ରାକ୍ଷୀ ପୂର୍ଣ୍ଣିମାର ରାକ୍ଷୀଟି ଆମେ ବାନ୍ଧିଥାଉ। ତ ଲଡୁ ଆମ ପାଇଁ ଆଜ୍ଞା ସବୁ କିଛି, ମାନେ ଆମର ଏଭ୍ରିଥିଙ୍ଗ ହଉଛି ଲଡୁ। ମାନେ କହିବାକୁ ଗଲେ ସିଏ ମୋର ଦୁନିଆ। ତ ମୁଁ ଫାଷ୍ଟ ମୋ ଲଡୁଙ୍କୁ ରାକ୍ଷୀ ବାନ୍ଧିଦେଲି। ଏ ଲଡୁଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ତାପରେ ମୋ ପିଲାମାନେ ରେଡି ହେବେ ରାକ୍ଷୀ ବାନ୍ଧିବା ପାଇଁ। ଆମ ଠାକୁରଙ୍କୁ ଆଗ ରାକ୍ଷୀ ବନ୍ଧା ସରିଲା ପରେ ତାପରେ ଯାଇ ପିଲାମାନେ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କରନ୍ତି। ତ ଦେଖନ୍ତୁ, ଆଜି ମୋ ଲଡୁ କେତେ ସୁନ୍ଦର ଦେଖାଯାଉଛନ୍ତି। ମୋ ଲଡୁ ପାଇଁ ପ୍ଲିଜ ସମସ୍ତେ ଗୋଟେ ଗୋଟେ କମେଣ୍ଟରେ ରାଧେ ରାଧେ ଲେଖିଦେବେ। ଯଦି ଆପଣମାନେ ଲଡୁକୁ ଭଲ ପାଉଥିବେ, ତାହେଲେ ପ୍ଲିଜ ମୋ ଲଡୁ ପାଇଁ ଗୋଟେ ସୁଇଟ୍ କମେଣ୍ଟ ଦେଇଦେବେ। ଆଉ ମୋ ଲଡୁ କେମିତି ଲାଗୁଛନ୍ତି, କମେଣ୍ଟରେ ବି କହିବେ। ତ ଚାଲନ୍ତୁ, ଏବେ ଦେଖିବା ଆମର ପିଲାମାନେ ରେଡି ହେଲେଣି କି ନାହିଁ ରାକ୍ଷୀ ପାଇଁ। ଲଡୁଙ୍କୁ ଏଠି ମୁଁ ରାକ୍ଷୀ ବାନ୍ଧିଦେଲି। ତାଙ୍କୁ ଟିକେ ମାନେ ଦୁବ, ବରକୋଳି ଆଉ ଫୁଲ, ଅରୁଆ ଚାଉଳରେ ଟିକେ ବନ୍ଦାପନା କରିଦେଲି। ବର୍ତ୍ତମାନ ମୋର ଏଠି ଲଡୁଙ୍କୁ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ସରିଗଲା। ଆଉ ଏବେ ଦେଖିବା ପିଲାମାନେ ସବୁ କଣ କରୁଛନ୍ତି। ମୁଁ ଆଳତି ସାରିଦେଲି। ଆଳତି ସାରିଲା ପରେ ଯିବା ପିଲାଙ୍କ ପାଖକୁ। ମୋ ପୁଅ ତ ଆଜି ବହୁତ ଏକ୍ସାଇଟେଡ୍ ଅଛି, ଯେହେତୁ ଆଜି ତାର ହାତରେ ତା ଭଉଣୀ ରାକ୍ଷୀ ବାନ୍ଧିବ। ସେ ପୁରାପୁରି ଏକ୍ସାଇଟେଡ୍। ଆଉ ଆଜି ହଉଛି ଆଜ୍ଞା ବଳଭଦ୍ରଙ୍କର ଜନ୍ମଦିନ। ମହାପ୍ରଭୁ ବଳଭଦ୍ରଙ୍କର ଆଜି ଜନ୍ମଦିନ, ଜନ୍ମତିଥି। ତ ଚାଲନ୍ତୁ ଯିବା। ଏଇ ଅବସରରେ ଆମେ ସମସ୍ତେ ଆଜି ମିଳିମିଶି ରାକ୍ଷୀ ପୂର୍ଣ୍ଣିମାକୁ ଖୁବ ଧୁମଧାମରେ ପାଳନ କରିବା। ଏଠି ମୋର ସବୁ କାମ ସରିଗଲା। ବର୍ତ୍ତମାନ ଠାକୁର ଘରେ ସବୁ ଠାକୁରଙ୍କୁ ବି ରାକ୍ଷୀ ବାନ୍ଧି ସାରିଲି। ଆଉ ଏବେ ଯିବା ପିଲାମାନଙ୍କର ରାକ୍ଷୀ ପାଇଁ ରେଡି କରିକି ମୁଁ ରଖିଦେଇଛି। ଏବେ ଝିଅ ଆଉ ପୁଅକୁ ଡାକିବା ରାକ୍ଷୀ ବାନ୍ଧିବା ପାଇଁ। ଏ ଦେଖନ୍ତୁ, ଏଠି ମୋ ଝିଅ ପୁରା ରେଡି ହେଇକି ତା ଭାଇ ମୁଣ୍ଡରେ ସିନ୍ଦୁର, ଚନ୍ଦନ, ଅରୁଆ ଚାଉଳ ସବୁ ଲଗେଇଦେଲା। ଆଉ ଏଠି ମୋ ପୁଅ ଟିକେ ହସୁଛି। ତାକୁ ଟିକେ ଭାରି ହସ ଲାଗୁଛି। ତା ମୁଣ୍ଡରେ ବହୁତ ଗୁଡେ ଫୁଲ ପଡିଗଲା ବୋଲି ସେ ଟିକେ ହସି ପକଉଛି। ଝିଅ ମୋର ଏଠି କଣ କଲା ନା, ରାକ୍ଷୀଟି ଖୋଲୁ ଖୋଲୁ ରାକ୍ଷୀରେ ଆଗରୁ ଗଣ୍ଠି ପଡିଗଲା। ତ କଣ କରିବ? ହଉ ଚାଲ, ସେମିତି ଗଳେଇଦବ। ସେ ତ ଦୁଇ ଦୁଇଟା ରାକ୍ଷୀ ବାନ୍ଧେ। ଆଉ ହେଇ ଦେଖନ୍ତୁ, ଆଣିଛି ବେଷ୍ଟ ଭାଇ ରାକ୍ଷୀ। ସତରେ ଆଜ୍ଞା, ଭାଇ ଭଉଣୀ ସମ୍ପର୍କ ବହୁତ ଅଲଗା ପ୍ରକାର। ଆଉ ଦେଖନ୍ତୁ, ଏଠି ମୋ ଝିଅ ରାକ୍ଷୀ ବାନ୍ଧିଦେଲା। ମୋ ଝିଅ ଏଠି ରାକ୍ଷୀ ବାନ୍ଧି ସାରି ତା ଭାଇକି ତାର ମନ ପସନ୍ଦର ମିଠାଟି ଖୁଆଇଦବ। ପିଲାମାନେ ସବୁଦିନ ତ ଟିକେ ଟିକେ ଖିଟଖାଟ, ତଳ ଉପର ଲାଗନ୍ତି, କିନ୍ତୁ ଆଜି ହଉଛି ଗୋଟେ ସ୍ପେଶାଲ ଡେ, ଯୋଉଦିନ କି ସେମାନେ ଟିକେ ବି ହେଲେ ପାଟିତୁଣ୍ଡ ଲାଗନ୍ତିନି, ଭାରି ସ୍ନେହ ଶ୍ରଦ୍ଧାରେ ରୁହନ୍ତି। ଟିକେ ଟିକେ ଲାଗନ୍ତି, କିନ୍ତୁ ସବୁଦିନ ପରି ଆଜି ଟିକେ ଅଲଗା। ସକାଳୁ ଉଠି "ଦିଦି, ମୋ ହାତରେ ରାକ୍ଷୀ ବାନ୍ଧି ଚାଲ, ଜଲ୍ଦି ରେଡି ହ, ରେଡି ହ", ପୁରା ଏମିତି ପୁରା ତା ଦିଦିକୁ କହୁଥାଏ। ଆଉ ଏ ଦେଖୁନାହାନ୍ତି, ମୁଣ୍ଡରେ ଟିକେ ପଡିଯାଇଛି ବୋଲି ସେ ପୁଣି ଟିକେ ବାହାର କରିଦେଲା। ତାପରେ ଚୁଟି ଫୁଟି ତାର ଟିକେ ସଜାଡ଼ି ପକେଇଲା। ପୁଣି ଏଠି କଣ କରିଛି ନା, ତାପରେ ଯାଇ ମୋ ଝିଅ ତାକୁ ପୁଣି ଆଉଥରେ ବନ୍ଦାପନା ସାରି ମିଠା ଟିକେ ଖୋଇଦେଲା। ହେଇ ଦେଖନ୍ତୁ, ପୁଣି ଆଉଥରେ ତା ମୁଣ୍ଡରେ ଚାଉଳ ଟିକେ ପକେଇଦେଲା। କାହିଁକି ପକେଇଲୁ ବୋଲି ଏଠି ତାର ବନ୍ଦାପନା ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଆଉ ସେ ବନ୍ଦାପନା ସାରିକି ତା ଭାଇକି ଟିକେ ତା ମନ ପସନ୍ଦର ମିଠା ଟିକେ ଖୋଇଦେଲା। ଆଉ ତା ଭାଇ ବି ତାକୁ ଟିକେ ମନ ପସନ୍ଦର ମିଠା, ତା ଦିଦିର ଚଏସ୍ ଯୋଉଟା, ସେଇଟା ତାକୁ ସେ ଖୋଇଦେଲା। ସତରେ ଆଜ୍ଞା, ଯାହାର ଗୋଟେ ବଡ ଭଉଣୀ ଅଛି, ସେ ଜାଣିଛି ବଡ ଭଉଣୀର ମାନେଟା କଣ। ମା ଆଉ ଭଉଣୀ ଦୁଇ ଜଣକୁ ଗୋଟେ ନିକିତିରେ ଯଦି ଥୋଇଦେବେ ନା, କେହି ମାନେ ଉପର ନିଚ ଟିକେ ହେବେନି। ବଡ ଭଉଣୀ ହଉଛି ସେଇ ଲୋକ ଯିଏ ଆମକୁ ସବୁଠାରୁ ପ୍ରୋଟେକ୍ଟ କରେ ଆଉ ଆମକୁ ସବୁ ବିପଦରୁ ଆମକୁ ରକ୍ଷା କରେ। ବଡ଼ ଭଉଣୀ, ମା ପରେ ଯଦି ଆମର କେହି ବେଶୀ ଯତ୍ନ ନିଅନ୍ତି, ସିଏ ହେଉଛି ଆମର ବଡ଼ ଭଉଣୀ। ସେଥିପାଇଁ ମୋ ପୁଅ ସବୁ ବର୍ଷ ତା ଭଉଣୀ ହାତରେ ବି ରାକ୍ଷୀ ବାନ୍ଧେ। ସେ ତାର ପ୍ରୋଟେକ୍ଟ କରେ ତା ଭଉଣୀ ବୋଲି ସେ ସବୁ ବର୍ଷ ତା ହାତରେ ବି ରାକ୍ଷୀ ବାନ୍ଧେ। ବଡ଼ ଭଉଣୀ ଛଡ଼ା ଆମକୁ ଆଉ କେହି ବି ଏତିକି ମାନେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ପ୍ରୋଟେକ୍ଟ ଦେଇପାରିବେନି ଆଜ୍ଞା। ଗୋଟେ ବଡ଼ ଭଉଣୀ, ଗୋଟେ ମା ମଲା ପରେ ଗୋଟେ ବଡ଼ ଭଉଣୀ ହିଁ ନିଜ ମାର ଦାୟିତ୍ୱ ହିଁ କରେ। ଆଉ ମୁଁ ସେଇଟା ମୋ ନିଜ ଆଖିରେ ବି ଦେଖିଛି। ମୋର ଜଣେ ଦାଦା ଖୁଡ଼ିଙ୍କର ଏକ୍ସପାୟାର୍ଡ ପରେ ସେ ମାନେ ବଡ଼ ନାନୀ ତା ଭଉଣୀମାନଙ୍କୁ ନିଜ ପିଲାଙ୍କ ଭଳିଆ କରିଥିଲା। ଆଉ ଛାଡ଼ନ୍ତୁ, ସେ କଥା ପରେ କେବେ କଥା ହବା। ଏବେ ଦେଖନ୍ତୁ, ମୋ ପୁଅ ତା ଦିଦି ହାତରେ ରାକ୍ଷୀ ବାନ୍ଧି ସାରି ତାକୁ ନମସ୍କାର ହେଲା। ଚାଲନ୍ତୁ, ଏବେ ଦେଖନ୍ତୁ, ମୋ ଝିଅ ବି ମୋ ହାତରେ ସବୁ ବର୍ଷ ରାକ୍ଷୀ ବାନ୍ଧେ। ଏଇ ବର୍ଷ ବି ସେ ମୋ ହାତରେ ରାକ୍ଷୀ ବାନ୍ଧିଲା। ଆଉ ସେ ସବୁବେଳେ କୁହେ, "ମାମା, ତୁମେ ଆମକୁ ପ୍ରୋଟେକ୍ଟ କରୁଛ ମାନେ ମୁଁ ତୁମ ହାତରେ ରାକ୍ଷୀ ବାନ୍ଧିବି।" ଠିକ ଅଛି। ତ ସବୁ ବର୍ଷ ଭଳି ଏ ବର୍ଷ ବି ମୋ ଝିଅ ମୋ ହାତରେ ରାକ୍ଷୀ ବାନ୍ଧିଲା। ମତେ ବହୁତ ଭଲ ଲାଗେ ଆଜ୍ଞା। ପିଲାମାନେ ଯେତେବେଳେ ତାଙ୍କ ନିଜ ଇଚ୍ଛାରେ ସବୁ ଜିନିଷ କରନ୍ତି, ଭାରି ଖୁସି ଲାଗେ ଆଉ ଆନନ୍ଦ ଲାଗେ। ରାକ୍ଷୀ ପୂର୍ଣ୍ଣିମାଟା କେବଳ ଭାଇ ଭଉଣୀ ଭିତରେ ସୀମିତ ନଥାଏ। ଯେହେତୁ ଆମକୁ ଯିଏ ପ୍ରୋଟେକ୍ଟ କରୁଛି, ଆମେ ତା ହାତରେ ରାକ୍ଷୀ ବାନ୍ଧିବା ନିହାତି ଦରକାର। କେବଳ ଆମର ଭାଇ କି ଭଉଣୀ ନୁହନ୍ତି, ଯେଉଁମାନେ ଆମକୁ ସୁରକ୍ଷା ଦେଉଛନ୍ତି, ଆମେ ସେମାନଙ୍କ ହାତରେ ବି ରାକ୍ଷୀ ବାନ୍ଧିବା ଦରକାର। ଏଠି ମୋ ପୁଅ କହୁଛି, "ମାମା, ଟିକେ ହାଇ କହିଦିଅ।" ତ ମୁଁ ଏଠି ଟିକେ ହାଇ କହିଦେଲି। ତାପରେ ଦେଖନ୍ତୁ, ଏଠି ମୋ ଝିଅ ମୋତେ ବନ୍ଦାପନା କଲା। ବନ୍ଦାପନା କରିସାରିଲା ପରେ ସେ ମୋତେ ଏଠି ଟିକେ ନାକୁ ମିଠା ଦେଇଦେଲା ଖାଇବା ପାଇଁ। ଖାଇସାରି ମୋ ଝିଅଟି ଭାରି ଗେଲି, ଏଠି ଟିକେ ଗେଲ ହବା ପାଇଁ ପଳେଇ ଆସିଥିଲା। ଆଉ ଦେଖୁନାହାନ୍ତି, କେତେ ସୁନ୍ଦର ଭାବରେ ପିଲାମାନେ କେତେ ଜଲ୍ଦି ଜଲ୍ଦି ବଡ଼ ହେଇଗଲେ। କେତେ ସୁନ୍ଦର ଭାବରେ ମୋ ଝିଅ ବନ୍ଦାପନା କରିବା ଶିଖିଗଲାଣି। ଆଗରୁ ତାକୁ ସବୁ ଜିନିଷ କହିବାକୁ ପଡୁଥିଲା, ଏଇଟା ଏମିତି କର, ସେଇଟା ସେମିତି କର। ଏବେ କିନ୍ତୁ ମାନେ ସବୁ ଜିନିଷ ପ୍ରପରଲି କରୁଛି। ପିଲାମାନେ ଧୀରେ ଧୀରେ ବଡ଼ ହେଇଯାଉଛନ୍ତି। ସତ ଆଜ୍ଞା, କେତେ ଜଲ୍ଦି ପିଲାମାନେ ଆମ ଆଖି ଆଗରେ ବଡ଼ ହେଇଯାଉଛନ୍ତି, ଆମେ ସେଇଟା ବି ଜାଣିପାରୁନି ଆଉ ବହୁତ ଦୁଃଖ ଲାଗୁଛି। ଯାହା ବି ହଉ, ଏଠି ଦେଖନ୍ତୁ, ମୋ ଭାଇ ଏବେ ଆସିବ ଆଉ ମୁଁ ତା ହାତରେ ରାକ୍ଷୀ ବାନ୍ଧିବି। ଯେହେତୁ ମୋ ବାପ ଘରକୁ ମୁଁ ସବୁ ବର୍ଷ ଯାଇପାରେନି, ତ ସେଠି ମୋ ବଡ଼ ଭଉଣୀ ଅଛି, ସେ ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧେ। ଇଏ ହଉଛି ମାନେ ମୋର ଜଣେ ଭାଇ ଜିତନ, ଯିଏକି ନିଜ ଭାଇ ଠାରୁ ବି ମତେ ବହୁତ ଭଲ ପାଏ, ବହୁତ ସ୍ନେହ କରେ ଆଉ ନିଜ ମା ଭଳି ରେସପେକ୍ଟ ଦିଏ। ସତରେ ଆଜ୍ଞା, ନିଜ ରକ୍ତରୁ ଖାଲି ଜନ୍ମ କଲାର ଭାଇ ହେଇଯାଆନ୍ତିନି। ଆଉ ତ ଏମିତି ବି ଭାଇ ଥାଆନ୍ତି, ଯିଏକି ମାନେ ଆମ ପୁଅ ଭଳିଆ, ମାନେ ସେ ମୋଠୁ ସାନ ହେଲେ କ'ଣ ହବ, କିନ୍ତୁ ମତେ ସବୁ ଜିନିଷରେ ସେ ମତେ ପ୍ରୋଟେକ୍ଟ କରେ। ମତେ କେହି କିଛି କହିଦେଲେ ନା ଆଜ୍ଞା, ସେ ତାକୁ ମାରିବାକୁ ପୁରା ଉଠିଯିବ, ସେତିକି ମୋର ବିଶ୍ୱାସ ଅଛି। ଆଉ ଯାହା ବି ହଉ, ମତେ ମୁଁ 2 ବର୍ଷ ହେଲା, 3 ବର୍ଷ ହେଲା ମୁଁ ତା ହାତରେ ରାକ୍ଷୀ ବାନ୍ଧେ। ମତେ ବହୁତ ଭଲ ଲାଗେ। ସିଏ ଏଠି ଦେଖୁନାହାନ୍ତି କେମିତି ହସୁଛି, "ଦିଦିଲ, ସେତିକି ଥାଉ, ସେତିକି ଥାଉ" କହିକି ହସୁଛି। ଆଉ ସିଏ ମାନେ ଆମେ ଯେବେ ବି ମଞ୍ଚରେ ଆମେ ଅଭିନୟ କରୁ ମା ପୁଅର, ସିଏ ମତେ ନିଜ ମା ଠାରୁ ବି ଅଧିକ ରିଅଲରେ ସିଏ ମତେ ସ୍ନେହ ଶ୍ରଦ୍ଧା କରେ ଆଉ ରେସପେକ୍ଟ ଦିଏ। ଦେଖୁନାହାନ୍ତି, ବୁଢାଟିଏ ହେଇଥାଏ, ଏଠି ମତେ ନମସ୍କାର କଲା। ଆଉ ଦେଖନ୍ତୁ, ଛୋଟିଆ ହେଇକି ବି ମୋଠୁ ସିଏ ମୋ ପାଇଁ ଗିଫ୍ଟ ନେଇକି ଆସିଛି। ମୁଁ ତାକୁ ପାଟି କରୁଥିଲି, ଗିଫ୍ଟ ଆଣିବା କ'ଣ ଦରକାର ଥିଲା? ଦେଖନ୍ତୁ, ଏଠି ଗିଫ୍ଟ ଦେଲା, ତା ସହିତ ଗୋଟେ ଚକୋଲେଟ ବି ଆଣିଥିଲା। ତାକୁ ମୁଁ ଏବେ ମତେ କହୁଛି, "ଦିଦି, ଚାଲ ଗିଫ୍ଟ ଖୋଲ, ଦେଖ ଗିଫ୍ଟ ଭିତରେ କ'ଣ ଅଛି। ଆଉ ତୁ କହିଦେ କ'ଣ ଅଛି।" ସେ କହିଲା, "ନା ନା, ତମେ ଗେସ୍ କର।" ମୁଁ ତ ବହୁତ ଗୁଡେ ଜିନିଷ ଗେସ୍ କରିକି କହିଲି। ମତେ କହିଲା, "କ'ଣ ଖାଲି ଖାଇବା ଜିନିଷ କହୁଛ?" କିନ୍ତୁ ମୁଁ ତାକୁ କହିଥିଲି, ନିଶ୍ଚିନ୍ତ ଏଥିରେ ଠାକୁରଙ୍କର କିଛି ଗୋଟେ ଥିବ। ସିଏ ଜାଣିଛି ମୁଁ ମାନେ ଠାକୁରଙ୍କର ଫଟୋ ଫଟୋକୁ ଇଏକୁ ବହୁତ ଭଲ ପାଏ। ଆଉ ଠାକୁରଙ୍କ ଗିଫ୍ଟ ଯିଏ ଦିଏ, ମୁଁ ତାକୁ ରିଟର୍ନ କରେନି। ନହେଲେ ସେମିତିରେ ବି ମୁଁ କାହାଠୁ ଗିଫ୍ଟ ରଖିବାକୁ ଭଲ ପାଏନି। ସେଥିପାଇଁ ସେ ଜାଣି ଶୁଣିକି ନଡ଼ିଆ ଭିତରେ ଗୋଟିଏ ମା ତାରିଣୀଙ୍କର ମୂର୍ତ୍ତିଟିଏ ଥିଲା, ସେଇ ମୂର୍ତ୍ତିଟି ମତେ ଦେଇଥିଲା। Thank you Jitan, ତୋର ଏତେ ସୁନ୍ଦର ଗିଫ୍ଟ ପାଇଁ। ଗିଫ୍ଟଟି ମୁଁ ନିଶ୍ଚିନ୍ତ ଆପଣଙ୍କୁ ନେକ୍ସଟ ବ୍ଲଗରେ ଦେଖେଇବି। ତ ଯଦି ଆପଣଙ୍କୁ ମୋ ବ୍ଲଗଟି ଭଲ ଲାଗିଥାଏ, ତ please like, share, subscribe and ଗୋଟେ ସୁଇଟ୍ କମେଣ୍ଟ ଦେଇଦେବେ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ନିହାତି ଆମକୁ ଦରକାର ରହୁଛି। ବାଏ ବାଏ, ଜୟ